କବାଡ଼ି କାରଖାନା ନାଁରେ ବେଆଇନ ମଦ ବ୍ୟବସାୟ ଅବକାରୀ ବିଭାଗ ଠାରୁ 100 ମିଟର ଦୂରରେ ପ୍ରସ୍ତୁତ ହେଉଥିଲା ମଦ ଅତର୍କିତ ଚଢ଼ଉ କରି ବିପୁଳ ପରିମାଣର ମଦ ଜବତ କଲା ଖୁଣ୍ଟା ପୁଲିସ୍। କରୋନା କାଳରେ ଖୁସି ଖବର କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ କେ ବାଲିପାଳରୁ ଆସିଲା ଆଶାର ଆଲୋକ ଜଙ୍ଗଲ ଆଦିବାସୀ ବୁଝିଲେ କଟକଣା ଗାଁକୁ ଏଯାଏ ଛୁଇଁନି ମହାମାରୀ। ଏବଂ ଆଜି ଶ୍ରୀକ୍ଷେତ୍ରରେ ହେବ ଭଉଁରୀ ଯାତ୍ରା ଡେରାଯିବ ତିନି ରଥର ଚକ ଅଖ କୋଭିଡ କଟକଣା ଭିତରେ ବିନା ଭକ୍ତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଯାନିଯାତ୍ରା ପରମ୍ପରା ଓ ରଥ ସଂହିତା ଅନୁଯାୟୀ ହେବ ଅଖ ଡେରାରେ।